ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ଆପଣ ଦଶମ ପାସ୍ କରିଛନ୍ତି କି? ତ ଦଶମ ଯଦି ପାସ୍ କରିଛନ୍ତି ଆପଣମାନଙ୍କୁ ଦେଖିଥିବେ ଏକ୍ଜାମ୍ ନାମ ରହିବ SSC କନେଷ୍ଟବଲ୍ ଏବଂ ତା'ର ଫୁଲ୍ ଫର୍ମ କନେଷ୍ଟବଲ୍ ଜେନେରାଲ୍ ଡ୍ୟୁଟି ଏବଂ କଣ୍ଡକ୍ଟ କେଉଁମାନେ କରିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା SSC ଏଥିରେ ଆପଣଙ୍କୁ ଦର୍ଶାଯାଇଛି। ପୋଷ୍ଟର ନାମ କ'ଣ? ପୋଷ୍ଟର ନାମ ଦେଖିପାରୁଥିବେ କନେଷ୍ଟବଲ୍ ମେଲ୍ ଆଣ୍ଡ ଫିମେଲ୍। तो एग्जाम लेवल केମିତି ହେବ? एग्जाम या ନ୍ୟାସନାଲ୍ ଲେବୁଲ୍ ଏଗ୍ଜାମ୍ ହେବ ଦେଖିପାରୁଥିବେ। ଜବ୍ର ଲୋକେସନ୍ କ'ଣ ରହିବ? ଜବ୍ର ଲୋକେସନ୍ ଦେଖିପାରୁଥିବେ ଅଲ୍ ଇଣ୍ଡିଆରେ ରହିବେ। କ୍ୱାଲିଫିକେସନ୍ କ'ଣ ରହିବ? ମାନେ ଆପଣ କ'ଣ ପାସ୍ କରିଥିବେ? କ୍ୱାଲିଫିକେସନ୍ ଦେଖିପାରୁଥିବେ ଦଶମ ପାସ୍ କରିଥିଲେ ଆପଣଙ୍କୁ ଜବ୍। ତ ଏପରି ସୁଯୋଗ ଆପଣଙ୍କୁ କେଉଁଥିରେ ମିଳିବନି। ତ ଆପଣମାନେ ଟ୍ରାଏ କରନ୍ତୁ ସମସ୍ତେ ଫର୍ମ ପକାଇବା ପାଇଁ ଏବଂ ଏଇ ଜବ୍ କରନ୍ତୁ। ତ ଭ୍ୟାକେନ୍ସି କେତେ ରହିଛି? ତ ଭ୍ୟାକେନ୍ସି ଦେଖିପାରୁଥିବେ ଏଠି ଅଛି 46,647। ତ ପ୍ରାୟ ଥର SSC ତରଫରୁ SSC GDରେ ପ୍ରାୟତଃ ଦଶ ଲାଷ୍ଟରେ ଡବଲ୍ ଇନକ୍ରିଜ୍ ହେଇଥାଏ। ତ ଏଟା ବି ଯାହା ଯେମିତି ଧରାଯାଉଛି 55,000 ପ୍ଲସ୍ ଜବ୍ ରହିବ। ତ ଆପଣମାନେ ଦେଖନ୍ତୁ ଆପଣଙ୍କ ଅନୁଯାୟୀ ତ କେଉଁ କ୍ୟାଟେଗୋରିରେ ରହିବ? ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଜ୍ ଲିମିଟ୍ 18ରୁ 23 ବର୍ଷ ହୋଇଥିବା ଦରକାର। ଏବଂ ଏଗ୍ଜାମ୍ କେମିତି ହେବ? ଏଗ୍ଜାମ୍ ଦେଖିପାରୁଥିବେ ଅନଲାଇନ୍ ମୋଡ଼୍ରେ ଏଗ୍ଜାମ୍ ହେବ ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖୁଥିବେ ଫାର୍ଷ୍ଟ ଆପଣ କମ୍ପ୍ୟୁଟର ବେସ୍ରେ ଏଗ୍ଜାମ୍ ଦେବେ। ସେକେଣ୍ଡ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ଥାର୍ଡ଼ରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଫୋର୍ଥରେ ମେଡ଼ିକାଲ୍ ଟେଷ୍ଟ। ଫିଫ୍ଥରେ ମେଡ଼ିକାଲ୍ ଏଗ୍ଜାମ୍। ଏତିକିରେ ଆପଣଙ୍କର ହେବ। ଏଗ୍ଜାମ୍ ଫ୍ରିକ୍ୱେନ୍ସି ନଟ୍ ଫିକ୍ସ ନମ୍ବର ଅଫ୍ ଭ୍ୟାକେନ୍ସି ଲିମିଟେଡ଼ ମିନିଷ୍ଟର ଅଫ୍ ଏସବୁ କ୍ଲିୟର ନାହିଁ। ତ ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ଟଙ୍କା ରହିବ? ଦେଖିବାକୁ ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିବ। ତ ଆପଣମାନଙ୍କର ଯଦି ଆପଣ ସେ ଚାକିରି କରିବେ ତ ଆପଣମାନଙ୍କର ଜବ୍ର ପ୍ରାଇସ୍ କେତେ ଟଙ୍କା ରହିବ? ମାନେ ଆପଣ ମନ୍ଥଲି କେତେ ଟଙ୍କା ଇନକମ୍ କରିପାରିବେ? ତ ଦେଖିପାରୁଥିବେ 21,700ରୁ 69,100 ଟଙ୍କା ମଧ୍ୟରେ ରହିବ। ତ ଏହା ଥିଲା SSC GDର ଫୁଲ୍ ନୋଟିଫିକେସନ୍। ତ ଆପଣମାନଙ୍କୁ ତ ସବୁ ତ ଇନଫର୍ମେସନ୍ ଦେଲି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏବଂ ଓଡ଼ିଆ ଚ୍ୟାନେଲ୍ ଏହା କେବଳ ଷ୍ଟୁଡେଣ୍ଟମାନଙ୍କର ଇନଫର୍ମେସନ୍ ପାଇଁ ଏଇଟା ଖୋଲାଯାଇଛି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଥ୍ୟାଙ୍କ ୟୁ।